ଆଜି ସିଆରପିଏଫକୁ ପୂରିଛି 82 ବର୍ଷ ସାରା ଦେଶ ପାଳନ କରୁଛି ଜନ୍ମ ଜୟନ୍ତୀ ଏନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ସ୍ଥିତ E64 ବାଟାଲିୟନ ସିଆରପିଏଫ ଯବାନଙ୍କ ଦ୍ୱାରା ନିଆରା ଢଙ୍ଗରେ ପାଳିତ ହେଉଛି ଜନ୍ମ ଜୟନ୍ତୀ ସ୍ଥାନୀୟ ଧବଳେଶ୍ୱର ସର୍ବପୀଠ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଗଛ ଲଗାଇବା ସହ ପରିବେଶକୁ ସଫା କରିଥିଲେ ବର୍ତ୍ତମାନ ସମୟରେ ଜଙ୍ଗଲରେ ନିଆଁ ଲାଗି ଅନେକ ଗଛ ପଶୁପକ୍ଷୀ ଦଗ୍ଧ ହୋଇଯାଉଥିବା ବେଳେ ସିଆରପିଏଫ ଯବାନଙ୍କର ଏଭଳି ପଦକ୍ଷେପ ଚର୍ଚ୍ଚାର ବିଷୟ ପାଲଟିଛି ହେଡକ୍ୱାର୍ଟର କମାଣ୍ଡର ବିପ୍ଲବ ସରକାରଙ୍କ ତତ୍ତ୍ୱାବଧାନରେ ଇନ୍ସପେକ୍ଟର ଜିଡି ମଦନ ସିଂ ନେତୃତ୍ୱ ନେବା ସହ ସେକେଣ୍ଡ କମାଣ୍ଡର ସୁରେଶ କୁମାର 21C ଶିବମ କୁମାର ମୋହନଗିରି ଫାଣ୍ଡି ଅଧିକାରୀ ବିଭିନ୍ନ ସମାଜସେବୀ ରାଜନେତା ତଥା ସ୍ଥାନୀୟ ସରପଞ୍ଚ ବଳଭଦ୍ର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ ଆମର ସିଆରପି ଜରିଆରେ ଯେଉଁଟାକି ଆମର ଇନ୍ସପେକ୍ଟର ମଦନ ସିଂଙ୍କ ସହିତ ଆମେ ମୋହନଗିରି ଧବଳେଶ୍ୱର ମନ୍ଦିରକୁ ଯାଇ ସେଠି ଆମେ ବୃକ୍ଷରୋପଣ କଲୁ ତାପରେ ଆସି ଆମେ ସ୍କୁଲରେ ସଫେଇ କାର୍ଯ୍ୟକ୍ରମ କଲୁ ଆମର ଏଇ ଆଦିବାସୀ ଅଞ୍ଚଳରେ ଆମର ଏହି ସିଆରପି କ୍ୟାମ୍ପ ଥିବା ଦ୍ୱାରା ବହୁତ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁଛି ସଫେଇ କାର୍ଯ୍ୟ ବି ହେଉଛି ବହୁତ ଭଲ ତାଙ୍କର ବି ବହୁତ ସମସ୍ତଙ୍କୁ ସମ୍ମାନ ଦେଇକରି ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଉଛୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମର ସାହାଯ୍ୟ ତାଙ୍କର ବି ସାହାଯ୍ୟ ସହଯୋଗରେ ଚାଲିଛି ଦ୍ୱାରା ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଆଉ ଆମର ଯେଉଁଟା ଧବଳେଶ୍ୱର ପୀଠ ଧବଳେଶ୍ୱର ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଛି ଆଉ ଏଠାରେ ଆମର ସ୍କୁଲରେ ବି ଯେଉଁଟା ହୋଇଛି ଭବିଷ୍ୟତରେ ଆମ ସିଆରପିଏଫ କ୍ୟାମ୍ପ ଆମ ସାର୍ ଯେନ୍ତା ଇନ୍ସପେକ୍ଟର ସାର୍ ମଦନ ସିଂ ଅଛନ୍ ଆମର ସପୋର୍ଟରେ ସବୁବେଳେ ଆଉ ମନ୍ଦିରର ବିକାଶ ପାଇଁ ସେମାନେ ସବୁବେଳେ ସରାସର ବଡ଼ ତତ୍ପର ରହୁଛନ୍ ଆଉ କାର୍ଯ୍ୟ ମଧ୍ୟ କରୁଛୁ ଆମେମାନେ ବି ଦେଖୁଛୁ ଆଉ ଆମେ ଏଇ ସିଆରପିଏଫରେ ଆମେ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଆମର କଲେଜ ମନ୍ଦିର ଅଞ୍ଚଳବାସୀମାନେ ବି ସପୋର୍ଟ କରୁଛୁ ଆଉ ତାଙ୍କ ସହିତ ଆମେ ଜଡ଼ିତ ଅଛୁ ଓ ଆଗାମୀ ଦିନରେ ବି ଆମେ ଜଡ଼ିତ ରହିବୁ ଆଉ ସାର୍ଙ୍କ ସହିତ ଆମର ଯାହା ବି ଆବଶ୍ୟକତା ପଡ଼ବା ଯେଉଁଟାକି ସମ୍ଭବ ତ ସେଥିଲାଗି ଆମେ ତାଙ୍କ ସହିତ ଯୋଗାଯୋଗରେ ରହିବୁ ଆଉ କ୍ୟାମ୍ପ ହେବା ଦ୍ୱାରା ଆମର ବହୁତ ସୁବିଧା ସୁଯୋଗ ମଧ୍ୟ ହେଉଛି ଆଉ ଆମେ ମଧ୍ୟ ଏ ଅଞ୍ଚଳରେ ମାନେ ମା ଅଞ୍ଚଳରେ ମଧ୍ୟ ନିର୍ଭୟ ସହିତ ରହିପାରୁଛୁ ସେଥିରେ ବହୁତ ଖୁସି ମନେ ଖୁସି ଲାଗୁଛି ଆଉ ମୁଁ ନିଜକେ ଗର୍ବ ମଧ୍ୟ ଅନୁଭବ କରୁଛୁ ମଦନପୁର ରାମପୁରରୁ ହିମସାଗର ସାଙ୍ଗ ରିପୋର୍ଟ ଓଡ଼ିଶା ମୋବାଇଲ୍ ଟିଭି